ସେଇଟା ହୁଏତ ଭକ୍ତି ତ ସମସ୍ତଙ୍କର ଅଛି, କିନ୍ତୁ ଏଇଟା ନିହାତି ଭାବରେ ରାଜନୈତିକ ଗୋଟେ ପତିଆରା ସମସ୍ତେ ଦେଖିବା ପାଇଁ ଚାହୁଁଛନ୍ତି। ସେପଟେ ମୋହନ ମାଝୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ଏପଟେ ବିରୋଧୀ ଦଳ ନେତା ଆମର ଯିଏ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ପୂଜା ମଣ୍ଡପରେ ବୁଝୁଛନ୍ତି, ତେଣୁ ଉଭୟ ଉଭୟଙ୍କର ଏଇଟା ଭକ୍ତି ସହିତ ଭକ୍ତି ତ ପ୍ରତ୍ୟେକ ଲୋକ ମାଆଙ୍କ ପୂଜା ବାହନ ସମସ୍ତେ ନେଇ ନିଶ୍ଚିତ ଭାବରେ ସମସ୍ତଙ୍କର ଭକ୍ତି ରହିବ, କିନ୍ତୁ ତା ଭିତରେ ରାଜନୈତିକ ବାର୍ତ୍ତା ନିଜ କର୍ମୀ ନିଜ ନେତାମାନଙ୍କୁ ଦେବା ପାଇଁ ଏଇଟା ଗୋଟେ ନିହାତି ଭାବରେ